ତେଣୁ ଦୁନିଆ ବାବା ଯାହା ହଉ ରଥଯାତ୍ରା ସମୟରୁ ତାଙ୍କ ସହିତ ମୋର ପରିଚିତ ହେଲା। କହିଲେ ପ୍ରଭୁ ମୋ ପୁଅର ଜନ୍ମ ମହୋତ୍ସବ ପାଳନ ହେଉଛନ୍ତି, ଆପଣ ଆସିବେ ଟିକେ ସୁନ୍ଦର କାମ କରିବା। ପ୍ରଭୁ ଠିକ୍ ଅଛି ଯିବା। ହଁ କଲି, ଆସିଲି। ପ୍ରଭୁଙ୍କର ଦିବ୍ୟ ନାରାୟଣ ଭୂତରା ସର୍ବେ ସନ୍ତ ନିରାଶିରା ଅସ୍ତନ୍ତ ମୃତ୍ୟୁନାନମ ପ୍ରତ୍ୟନ୍ତ ଦିବାକର। ସୂର୍ଯ୍ୟ ପୂଜା ଆରମ୍ଭ ହେଲା, ପୀଠ ପୂଜା ଆରମ୍ଭ ହେଲା, ପାଠ ପାରାୟଣ ହେଲା, ଭୋଜି ଭୋଜା ଇତ୍ୟାଦି ଇତ୍ୟାଦି ଖିଆପିଇ ସବୁ ହେଲା। ବର୍ତ୍ତମାନ କଥା ସତ୍ସଙ୍ଗ ହେବ। ତେଣୁ ଆପଣ ନିବେଦନ କରୁଛନ୍ତି ଯେଉଁମାନେ ଟିକେ ଅଛନ୍ତି ଠିଆ ହେଇକି ବସିଲେ ଭଲ ହେବ। ତେଣୁ ନିବେଦନ କରାଯାଉଛି ଟିକେ ଯଦି ଆପଣମାନେ ବସିବେ ଟିକେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆଉ କିଛି ନାହିଁ, ଏ ସଂସାରରେ ଆଉ କିଛି ନାହିଁ। ଆମେ ଆସିଛେ କୋଉଠିକି, ଯିବା କୋଉଠିକି? ଏ ମଣିଷ ଜୀବନ ସାର୍ଥକ ହବ କେମିତି? କଣ ଖାଲି ଭଗବାନ ନା ଭଗବାନ କଣ କଲେ? कृष्णमूर्ति भगवान केवल नाम संकीर्तन देहर जन्म मृत्यु विष्णुमय प्रवर्ताई। देहर जन्म मृत्यु संसार धर्म बोलाई। बोले सचिदानंद कंद भगवान की गोटे कथा मन रखु, ये संसार मध्य आचंडल ब्राह्मण पर्यंत से ब्राह्मण हूँ, साधु हूँ, संत हूँ, वैष्णव हूँ, महिला हूँ, बागड़ा हूँ, युवक हूँ, युवती हूँ, धनी हूँ, गरीब हूँ, छोटा हूँ, केम्पा हूँ, अंध हूँ, जिते प्रकार जीव सतना कहीं लक्ष्य करूँ जिते जन्म नहीं भगवान सृष्टि मन रखिए। सत्संग एभली कथा जिनिस